ଯେହେତୁ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ସେକେଣ୍ଡ ୱେଭ୍ ଅଲରେଡ଼ି ଆସିଗଲାଣି ଏବଂ ବହୁତ ଗୁଡ଼ାଏ ଲୋକ ବି ସଂକ୍ରମଣ ହେଲେଣି କରୋନାରେ, ତେଣୁ ଆମମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଆମେ ଯେମିତି ସବୁବେଳେ କହୁଛୁ ଟେଷ୍ଟିଂ ଟ୍ରାକିଂ ଆଣ୍ଡ ଟ୍ରିଟିଂ, ଏଇ ଯେଉଁ ପ୍ରିନ୍ସିପଲ୍ ଆମର ତାହା ଚାଲୁ ରହିବ ନମ୍ବର ୱାନ୍। ନମ୍ବର ଟୁ ହେଲା ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଗୁଡ଼ାକ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ କରିବା, ତାକୁ ଚାଲୁ ରଖିବା, ଗହଳି ହେବାନି, କରିବାକୁ ଦେବାନି କେଉଁ ଜାଗାରେ। ଏବଂ ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନେସନ୍, ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଯେଉଁମାନେ ବର୍ତ୍ତମାନ ଏଲିଜିବୁଲ୍ ଗ୍ରୁପ୍ସ ଅଛନ୍ତି, ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ଏଲ୍ଡରଲି ସିଟିଜେନ୍ସ, ସିଟିଜେନ୍ସ 45-59 ଇୟର୍ସ କୋମର୍ବିଡ୍, ସେମାନଙ୍କୁ ଆମେ ଯେତେ ଶୀଘ୍ର ଟୀକାକରଣ କରିବା ପାଇଁ ଚେଷ୍ଟା କରିବା, ସେଇଟା ଆମକୁ ଇନଫେକ୍ସନ୍ରୁ ଆମକୁ ରକ୍ଷା କରିବ। ତେଣୁକରି ଏଇ ଦୁଇଟା ଜିନିଷ ରହିବ, ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍। ଗଭର୍ଣ୍ଣମେଣ୍ଟ ପାଖରୁ ବି ନିର୍ଦ୍ଦେଶ ଆମକୁ ଆସିଗଲାଣି, ପୂର୍ବରୁ ଯେମିତି କଡ଼ାକଡ଼ି ଭାବେ ଆମେ କିଛି ନିୟମ ପାଳନ କରୁଥିଲୁ, ତାକୁ ପୁଣି ପୁନର୍ବାର ଆହୁରି ସିରିୟସ୍ଲି ତାକୁ ବର୍ତ୍ତମାନ ପାଳନ କରିବାକୁ ପଡ଼ିବ। ଆମର ଅଫିସରେ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ରହୁଛି, ଜଣ ଜଣଙ୍କ ଭିତରେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ, ଏବଂ ବାହାର ଲୋକଙ୍କର ଏଣ୍ଟ୍ରିକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯାହାର ନିହାତି ଦରକାର ହିଁ ତାକୁ ଆମେ ଆଲାଉ କରିବୁ, ଅଦରୱାଇଜ୍ ସେମାନଙ୍କୁ ଆମେ ପ୍ରିଭେଣ୍ଟ କରିବୁ ବାଇ ନେଟ୍ ମାଧ୍ୟମରେ। ସେମାନେ ଆମକୁ ତାଙ୍କର ଯାହା ଗ୍ରିଭାନ୍ସ ଅଛି ଜଣାଇବେ, ଆମେ ସେଥିରେ ତାଙ୍କୁ ସଲ୍ୟୁସନ୍ କରିବୁ, ଇତ୍ୟାଦି ପ୍ରକାର ସବୁ ମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଇନ୍ସାଇଡ଼୍ ଦ ଅଫିସ୍ ପ୍ରେମିସେସ୍, ତାକୁ ବି ଆମେ କଡ଼ାକଡ଼ି ଭାବେ ଲାଗୁ କରିବୁ।